ଭୂତ କୋଠି ପାଲଟିଛି ଚିନି କଳ। 2014 ମସିହାରୁ ବନ୍ଦ ପଡ଼ିଛି କଳ, ନା ରାଜ୍ୟ ସରକାର ନା ସ୍ଥାନୀୟ ପ୍ରଶାସନ, କାହାର ବି ନାହିଁ ନଜର। ନୟାଗଡ଼ ଜିଲ୍ଲା ଏବଂ ଏହାର ଆଖପାଖରେ ଥିବା ଜିଲ୍ଲାମାନଙ୍କର ଆଖୁ ଚାଷୀ ନିଜର ଆଖୁ ବିକ୍ରି ପାଇଁ ଏହି ଚିନି କଳ ଉପରେ ନିର୍ଭର କରିଥାନ୍ତି। ଏହା ବନ୍ଦ ହୋଇଯିବାରୁ ଏହାକୁ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଫଳରେ ଚାଷୀମାନେ ଆଖୁ ଚାଷ ଛାଡ଼ି ଫସଲ ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଏହି କଳରେ କାର୍ଯ୍ୟ କରୁଥିବା ଯୁବକମାନେ ମଧ୍ୟ କାମ ନ ପାଇ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା ପାଇଁ କଳ ବନ୍ଦ ହୋଇପଡ଼ିଥିବା କହିଛନ୍ତି ସ୍ଥାନୀୟ ଚାଷୀ। ଆମେ ସେଇଥିରୁ ବହୁ ଉନ୍ନତି ହେଉଥିଲୁ ଚାଷୀ, ସେଇଥିରୁ ଆମେ ଦୁଇ ପଇସା ପାଇ ଖର୍ଚ୍ଚପାତି କରି ଭଲମନ୍ଦ କରି ପରିବାର ଚଳାଉଥିଲୁ। ସେୟା ନ ହେବା ଯୋଗୁଁ ଆମେ ଅନ୍ୟ ଜୀବିକା କରିବାକୁ ପଡ଼ୁଛି, ତା'ର ଦାଦନ ଖଟିବାକୁ ବି ଲୋକ ପଳାଉଛନ୍ତି। ଉପକୃତ ହେବ ବୋଲେ ଆମେ ସେଥିରୁ ଦୁଇ ପଇସା ପାଉଥିଲୁ, ମୁଖ୍ୟ ଜୀବିକା ଆମର ଆଉ କ'ଣ। ଆମେ ଆମର ଜୀବିକା ହେଲା ଚାଷ, ଚାଷ ଜୀବିକାଟା ଦେଲେ ସେଇଟା ରୋଜଗାରଟା ଆମର ବନ୍ଦ ହୋଇଗଲା ନା। ଆଖୁ କାକୁଡ଼ି ତ ବନ୍ଦ ହୋଇଗଲା ଦିନ, ଚିନି ଫ୍ୟାକ୍ଟ୍ରି ବନ୍ଦ ହେଲା ଦିନ, ବେଶୀ ଲୋକଙ୍କର ଅଭାବ, ଯିଏ ଯେଉଁଠି ଆଖୁ ଟିକେ କରୁଛି ସେ ପେଡ଼ି ପାଉନି, ପେଡ଼ିଲେ ସେଟା ଗୋଟା ପଇସା ଆସୁନି, ଏମିତି ଚାଲିଛି ଆଉ କ'ଣ। ଯାହାଜ ତାହା ଯେଉଁ ଜଣଙ୍କ ଫ୍ୟାକ୍ଟ୍ରି ଭାଗିଲା, ଏ ଆଖୁ କାକୁଡ଼ି କରିକି ଯିଏ ଯୁଆଡ଼େ ଆଖୁ କାକୁଡ଼ି ତ ଭାଗିଲା, ଯିଏ ଯୁଆଡ଼େ କାମଦାମ କରୁଛୁ, ସେ କେଉଁଠି ଭାଗ ଫୁଗା ଧରିକି ବିଲବାରି ଧାନ ଚାଉଳ ଚାଷ କରୁଛୁ ଆଉ କ'ଣ। ଦୀର୍ଘ ଦିନ ହେଲା କଳ ବନ୍ଦ ପଡ଼ିଥିବାରୁ ଚିନି କଳରୁ ଯନ୍ତ୍ରାଂଶ ଚୋରି ହେବାରେ ଲାଗିଛି, ଯାହାକୁ ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଉନି। ବାରମ୍ବାର ଏଥିପାଇଁ ଆନ୍ଦୋଳନ କରାଯାଉଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସ୍ଥାନୀୟ ବିଧାୟକ ହେଉଛନ୍ତି ରାଜ୍ୟର କୃଷି ମନ୍ତ୍ରୀ, ମାତ୍ର ତାଙ୍କ ଅଞ୍ଚଳରେ ବନ୍ଦ ହୋଇ ପଡ଼ିଥିବା ଏହି କୃଷି ଭିତ୍ତିକ ଶିଳ୍ପ ଠପ୍ ହୋଇଯାଇଛି। ଏହି ଘଟଣାରେ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିଛନ୍ତି ଚିନିକଳ କ୍ରିୟାନୁଷ୍ଠାନ କମିଟିର ମୁଖ୍ୟ ସନ୍ତୋଷ ପ୍ରଧାନ। ଆଜି ନୟାଗଡ଼ରେ ଯେତେବେଳେ ଚିନିକଳଟି ବନ୍ଦ ହୋଇଗଲା, ଯାହା ଅବସ୍ଥା ହେଉଥିବ, ଯେଉଁମାନେ ତା ଉପରେ ନିର୍ଭର କରିକି ଥିଲେ ସେମାନଙ୍କର ଯାହା ଅବସ୍ଥା ହେଉଥିବ ତାହା ଅବର୍ଣ୍ଣନୀୟ। ସାଧାରଣତଃ ଯେମିତି ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆରେ ପ୍ରତିଦିନ ନ୍ୟୁଜ୍ ହେଉଛି ଯେ ଲୋକମାନେ ଦାଦନ ଖଟିବାକୁ ହଜାର ହଜାର ପରିମାଣରେ ବାହାରକୁ ଯାଉଛନ୍ତି, ତା'ର ଗୋଟିଏ ମୂଳ କାରଣ ହେଉଛି ଯେ ନୟାଗଡ଼ ବର୍ତ୍ତମାନ କର୍ମସଂସ୍ଥାନ ନାହିଁ। ଆଉ ଯେଉଁ ଚିନିକଳ ବା ବର୍ଷ ଯାକ କାମ ଦେଲା ଭଳିଆ ଯେଉଁ ଆଖୁ ଚାଷ ଯେଉଁଟା ବନ୍ଦ ହୋଇଯାଏ ଦୃଷ୍ଟିରୁ, ବର୍ତ୍ତମାନ ଲୋକ ଦାଦନ ଖଟିବାକୁ ଗଲେଣି। ଏଇଟା ପ୍ରଶାସନର ପ୍ରୋତ୍ସାହନରେ ଏବଂ ସ୍ଥାନୀୟ ନେତାଙ୍କ ପ୍ରୋତ୍ସାହନରେ ଏ ଚୋରି ହେଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। ମାନେ ଗାଡ଼ିରେ ଲୋଡ଼୍ ହେଉଥିବା ସମୟରେ ଗାଡ଼ି ଏବଂ ଚୋରମାନଙ୍କୁ ଧରିକିରି ପୋଲିସ ଜିମା ଦେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କୃଷି ମନ୍ତ୍ରୀଙ୍କ ଅଞ୍ଚଳରେ ବନ୍ଦ ହୋଇପଡ଼ିଛି କୃଷି ଭିତ୍ତିକ ଶିଳ୍ପ, ବାରମ୍ବାର ଏହା ଖୋଲିବାକୁ ଦାବି କରାଯାଉଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି କଳ କେବେ ଖୋଲିବା ସହ ସ୍ଥାନୀୟ ଆଖୁ ଚାଷୀଙ୍କ ସମସ୍ୟା କେବେ ଦୂର ହେଉଛି। ନୟାଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।